ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଟପିକ୍ ସହିତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଟ୍ରେନ୍ ନିଜର ଟ୍ରାକ୍କୁ କିପରି ଚେଞ୍ଜ କରିଥାଏ। ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଆପଣଙ୍କ ମନରେ ତ ନିଶ୍ଚିନ୍ତ ପ୍ରଶ୍ନ ଉଠିଥିବ, ଟ୍ରେନ୍ ନିଜର ଟ୍ରାକ୍ କିପରି ଚେଞ୍ଜ କରିଥାଏ। ଆପଣ ତ ନିଶ୍ଚିନ୍ତ ଜାଣିଥିବେ ଏହା ଟ୍ରେନ୍ର ଏକ ଇଞ୍ଜିନ୍ ବୋଲି, ଆଉ ଟ୍ରେନ୍ର ଇଞ୍ଜିନ୍ ଯାହା ଉପରେ ଥୁଆ ହୋଇଥାଏ ତାକୁ ବଗି ବୋଲି କୁହାଯାଏ। ଏହି ବଗିରେ ଟୋଟାଲ୍ 6ଟି ଚକା ଥାଏ। ଯଦି ଆପଣ ଏହି ଚକାର ଡିଜାଇନକୁ ଭଲସେ ବୁଝିପାରୁଛନ୍ତି, ତାହେଲେ ଆପଣ ବୁଝିପାରିବେ ଟ୍ରେନ୍ ନିଜର ଟ୍ରାକ୍କୁ କିପରି ଚେଞ୍ଜ କରିଥାଏ। ଟ୍ରେନ୍ ଚକାର ଭିତର ଅଂଶକୁ ଫ୍ଲେଞ୍ଜ କୁହାଯାଏ। ଯଦି ଆପଣ ଦୂରରୁ ଥାଇ ଚକାକୁ ଦେଖିବେ, ଆପଣଙ୍କୁ ଚକା ଧୀରେ ଧୀରେ ଛୋଟ ଦେଖାଯିବ। ଫ୍ଲେଞ୍ଜର କାମ ହେଉଛି ଟ୍ରାକ୍କୁ ଚେଞ୍ଜ କରିବା, ଆଉ ଏହି ବାହାର ପଟ ଅଂଶର କାମ ହେଉଛି ବୁଲାଣି ମୁଣ୍ଡରେ ଟ୍ରେନ୍କୁ ଦୁର୍ଘଟଣାରୁ ରକ୍ଷା କରିବା। କିଛି ଲୋକ ମନରେ ଭାବିଥାନ୍ତି ଯେ ଟ୍ରେନ୍ ଭିତରେ ଥିବା ଲୋକୋ ପାଇଲଟ ପାଖରେ ଥିବା ଷ୍ଟିଅରିଂ ହିଁ ଟ୍ରେନ୍ର ଟ୍ରାକ୍କୁ ଚେଞ୍ଜ କରିଥାଏ, କିନ୍ତୁ ସେମିତି ହୋଇନଥାଏ। ଏହି ଷ୍ଟିଅରିଂ ହେଉଛି ଏକ ଏକ୍ସିଲେଟର, ଆଉ ଏହାର କାମ ହେଉଛି ଟ୍ରେନ୍ର ସ୍ପିଡ୍ ବଢ଼ାଇବା। ଏହି ଷ୍ଟିଅରିଂକୁ ବୁଲାଇବା ଦ୍ୱାରା ଟ୍ରେନ୍ ଧୀରେ ଧୀରେ ସ୍ପିଡ୍ ହୋଇ ଚାଲିଥାଏ। ଟ୍ରେନ୍ ଏବେ ସେହି ଜାଗାରେ ପହଞ୍ଚି ସାରିଛି ଯେଉଁ ଜାଗାରେ ଟ୍ରେନ୍ ନିଜର ଟ୍ରାକ୍ ଚେଞ୍ଜ କରିବ। ଟ୍ରେନ୍ ଯେଉଁ ଜାଗାରେ ନିଜର ଟ୍ରାକ୍ ଚେଞ୍ଜ କରିଥାଏ ତାକୁ ପଏଣ୍ଟ ବୋଲି କୁହାଯାଏ, ଆଉ ଏହି ପଏଣ୍ଟ ପାଖରେ ଯେଉଁ ମେସିନ୍ ଲାଗିଥାଏ ତାକୁ ପଏଣ୍ଟ ମେସିନ୍ ବୋଲି କୁହାଯାଏ। ଆଉ ଏହି ପଏଣ୍ଟ ମେସିନ୍ର କାମ ହେଉଛି ଏହି କ୍ଲୋଜର ରେଲ୍କୁ ଆଗ ପଛ କରିବା। ଯଦି ଟ୍ରେନ୍କୁ ଡାହାଣ ପଟକୁ ଯିବାର ଥିବ, ତେବେ ଏହି ପଏଣ୍ଟ ମେସିନ୍ କ୍ଲୋଜର ରେଲ୍କୁ ଆଗକୁ ନେବ, ଯାହାଦ୍ୱାରା କ୍ଲୋଜର ରେଲ୍ର ଅଗ୍ରଭାଗ ବାମପଟ ଟ୍ରାକ୍ରେ ସମ୍ପୂର୍ଣ୍ଣ ଫିଟ୍ ବା ଭିତରକୁ ପଶିଯିବ ଓ ଡାହାଣ ପଟୁ ଟ୍ରାକ୍ ଠାରୁ ଦୂରାଇ ଯିବ। ଯେମିତି ଟ୍ରାକ୍ ପାଖରେ ଚକା ପହଞ୍ଚିଯିବ, ତାହା ଡାହାଣ ପଟ ଟ୍ରାକ୍ରେ ଚାଲିବାକୁ ଲାଗିବ, କାରଣ ଚକାର ଫ୍ଲେନ୍ସ ଭିତର ପଟେ ଥିବାରୁ ଏହା ଡାହାଣ ପଟ ଟ୍ରାକ୍ରେ ଚାଲିବାକୁ ଲାଗିଲା। ଯଦି ଟ୍ରେନ୍ ନିଜର ଟ୍ରାକ୍କୁ ବଦଳାଇବାକୁ ଚାହିଁବ ନାହିଁ ତଥା ସିଧା ଯିବାକୁ ଚାହିଁବ, ତେବେ ପଏଣ୍ଟ ମେସିନ୍ କ୍ଲୋଜର ରେଲ୍କୁ ନିଜ ଆଡ଼କୁ ନେବ, ଯାହାଦ୍ୱାରା ପଏଣ୍ଟ ବ୍ଲେଡ୍ ଡାହାଣ ପଟେ ପୁରା ଫିଟ୍ ହୋଇଯିବ ଓ ବାମପଟ ଟ୍ରାକ୍ ଠାରୁ ଦୂରେଇ ରହିବ। ଯେତେବେଳେ ଟ୍ରେନ୍ର ଚକା ଏହି ପଏଣ୍ଟ ପାଖରେ ପହଞ୍ଚିଯିବ, ତାହା ସିଧା ଯିବାକୁ ଲାଗିବ। ଆପଣ ତ ଦେଖିଲେ ଟ୍ରେନ୍ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ କେମିତି ଚେଞ୍ଜ ହେଉଛି। ଆପଣଙ୍କ ମନରେ ତ ନିଶ୍ଚିନ୍ତ ପ୍ରଶ୍ନ ଉଠିଥିବ, ଏହି ପଏଣ୍ଟ ମେସିନ୍କୁ କିଏ କଣ୍ଟ୍ରୋଲ କରିଥାଏ, କାହା ଅନୁମତିରେ ଏହି ପଏଣ୍ଟ ମେସିନ୍ ଆଗକୁ କିମ୍ବା ପଛକୁ ହୋଇଥାଏ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବା ସହ ସେୟାର ନିଶ୍ଚିନ୍ତ କରନ୍ତୁ। ସବୁଠାରୁ ବଡ଼ କଥା ହେଲା ପଏଣ୍ଟ ମେସିନ୍କୁ କଣ୍ଟ୍ରୋଲ କିଏ କରିଥାଏ। ଯଦି ଆମେ ଦେଖିବା, ଆଗରୁ ପଏଣ୍ଟ ମେସିନ୍ ବୋଲି ସେମିତି କିଛି ନଥିଲା, ତାହା ଜାଗାରେ ଲିଭର ଥିଲା। ଏହି ଲିଭରକୁ ଅପରେଟିଂ କରିବା ପାଇଁ ଏକ କର୍ମଚାରୀକୁ ମଧ୍ୟ ନିଯୁକ୍ତି ଦିଆଯାଉଥିଲା, ଯାହାକୁ ପଏଣ୍ଟସମ୍ୟାନ୍ ବୋଲି କୁହାଯାଏ। ହେଲେ ଏହି ଲିଭର ମେସିନ୍ରେ ଏକ ଅସୁବିଧା ଥିଲା, କାରଣ ପଏଣ୍ଟସମ୍ୟାନ୍ର ବିନା ଅନୁମତିରେ କେହି ବଡ଼ ଦୁର୍ଘଟଣା ମଧ୍ୟ ଘଟାଇପାରେ। ସେଥିପାଇଁ ଏହାକୁ ଏଠାରୁ କାଢ଼ି କେବିନ୍ ଭିତରକୁ ନିଆଗଲା। ରେଲୱେ ଷ୍ଟେସନର ପ୍ରଥମରେ ଓ ଶେଷରେ ଏହିପରି 2ଟି ଘର ଦେଖିଥିବେ, ଯାହାକୁ କେବିନ୍ ବୋଲି କୁହାଯାଏ। କିଛି ବର୍ଷ ପର୍ଯ୍ୟନ୍ତ ଏହି ଲିଭରକୁ କେବିନ୍ ଭିତରୁ ହିଁ ପରିଚାଳନା କରାଗଲା। ସମୟ ବଦଳିବା ସହିତ ଉନ୍ନତମାନର ଜ୍ଞାନକୌଶଳ ଆସିବା ଫଳରେ ଏହି ଲିଭର ମଧ୍ୟ ଅଚଳ ହୋଇଗଲା। ଯଦି ବର୍ତ୍ତମାନ ପରିସ୍ଥିତିରେ ପଏଣ୍ଟ ମେସିନ୍ ବିଷୟରେ ଦେଖିବା, ତେବେ ଆସନ୍ତୁ ଆପଣଙ୍କୁ ଏକ ଉଦାହରଣ ମାଧ୍ୟମରେ ବୁଝାଉଛି। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ଏଠିକାର ଉଦାହରଣ ଦେଇ ଆପଣଙ୍କୁ ବୁଝାଉଛି। ଭୁବନେଶ୍ୱରରେ ମୁଖ୍ୟତଃ ଭୁବନେଶ୍ୱର railway station, Khordha road junction, Balugaon station, Mancheswar railway station, ଏହିପରି ଭାବେ ଆଉ କେତେକ ଷ୍ଟେସନ ମିଶି ଏକ ସେକ୍ସନ୍ ତିଆରି କରିଥାଏ। ଆଉ ଏହି ସେକ୍ସନକୁ ଯିଏ କଣ୍ଟ୍ରୋଲ କରିଥାଏ ତାକୁ ସେକ୍ସନ କଣ୍ଟ୍ରୋଲର ବୋଲି କୁହାଯାଏ ଓ ଷ୍ଟେସନକୁ କଣ୍ଟ୍ରୋଲ କରୁଥିବା ଲୋକକୁ ଷ୍ଟେସନ ମାଷ୍ଟର ବୋଲି କୁହାଯାଏ। ସେକ୍ସନ କଣ୍ଟ୍ରୋଲରର କାମ ହେଉଛି କେଉଁ ଟ୍ରାକ୍ରେ କେଉଁ ଟ୍ରେନ୍ ଯିବ ତାହା ନିଷ୍ପତ୍ତି ନେବା। ସେକ୍ସନ କଣ୍ଟ୍ରୋଲର ନିଷ୍ପତ୍ତି ନେଇସାରିବା ପରେ ଷ୍ଟେସନ ମାଷ୍ଟରକୁ ସୂଚିତ କରିଥାଏ କି କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ଯିବ। ତାପରେ ଷ୍ଟେସନ ମାଷ୍ଟର ତା ପାଖରେ ଥିବା ମେସିନ୍ର ସୁଇଚ୍ ଦବାଇବ, ଯାହାଦ୍ୱାରା ଡାଇରେକ୍ଟ ପଏଣ୍ଟ ମେସିନ୍ ପାଖକୁ ସନ୍ଦେଶ ଯିବ ଏହି କ୍ଲୋଜର ରେଲ୍କୁ ଆଗକୁ କିମ୍ବା ପଛକୁ ନେବା ପାଇଁ। ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣମାନଙ୍କ ମଧ୍ୟରୁ କେବଳ 39% ଲୋକ ସବସ୍କ୍ରାଇବ୍ କରିଛନ୍ତି। ଯଦି ଆପଣ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ, ମୋତେ ଭିଡ଼ିଓ ବନାଇବାରେ ମୋଟିଭେଟ୍ ଲାଗିବ। ଜୟ ଜଗନ୍ନାଥ।